ଏଇ ଆଇସୋମର୍ଫିଜମ୍ କ'ଣ ଆମର କାର୍ବନର ବିଭିନ୍ନ ରୂପ ବା କାର୍ବନର ବିଭିନ୍ନ ରୂପ ବା ଆଲୋଟ୍ରୋପିଜମ୍ ହବ କାର୍ବନ ଆମେ ଜାଣିଲେ କାର୍ବନ ଆମେ ତିନିଟା ଆଲୋଟ୍ରୋପି ଦେଖିଲେ ଗୋଟେ ହେଲା ଡାଇମଣ୍ଡ ଗୋଟେ ହେଲା ଗ୍ରାଫାଇଟ୍ ଗୋଟେ ହେଲା ଫୁଲେରିନ୍ ଏବଂ ଗ୍ରାଫାଇଟ୍ରେ ଗୋଟିଏ କାର୍ବନ ତା ସରାଉଣ୍ଡିଂରେ ତିନୋଟି କାର୍ବନ ସହିତ ମିଶିକିରି ଗୋଟେ ହେକ୍ସାଗୋନାଲ ଷ୍ଟ୍ରକ୍ଚର ଆକାରରେ ଦେଖାଯାଉଥିବ କିନ୍ତୁ ହୀରାରେ ଗୋଟିଏ କାର୍ବନ ତା ଚାରିପାଖରେ ଥିବା ଚାରୋଟି କାର୍ବନ ସହିତ ମିଶିକିରି ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଗୋଟେ ଦେଖାଯାଉଥିବ ଏବଂ ଶେଷକୁ ଗୋଟେ ପଏଣ୍ଟ ଆମେ ଜାଣିଲେ କି ଯେ ଗ୍ରାଫାଇଟ୍ ଅଧାତ ହେଲେ ମଧ୍ୟ ବିଦ୍ୟୁତର ସୁପରିବାର ପିଲାମାନେ ଆମେ ବର୍ତ୍ତମାନ ପଢ଼ିବା କି କାର୍ଟିନେସନ କହିଲେ କ'ଣ ହବ କାର୍ଟିନେସନଟା କ'ଣ ପିଲାମାନେ ଆମେ ପୂର୍ବରୁ ଜାଣିଲେ ଧର ଆମେ ଗୋଟେ ଆମୋନିଆ ମଲିକୁଲ କଥା ଚିନ୍ତା କଲେ U8 କଥା ଚିନ୍ତା କଲେ ଏଥିରେ କ'ଣ ହେଉଛି ନା ଗୋଟିଏ ଆମୋନିଆ ବା ରହିଲା କି ଗୋଟିଏ ୱାଟର ରହିଲା ଯେଉଁଥିରେ ଗୋଟିଏ ନାଇଟ୍ରୋଜେନ ତିନିଟା ହାଇଡ୍ରୋଜେନ ସହିତ ମିଶିକି ରହିଲା ଏବଂ ଗୋଟିଏ ଅକ୍ସିଜେନ ସହିତ ଦୁଇଟା ହାଇଡ୍ରୋଜେନ ଆଟମ୍ ମିଶିକି ରହିଲା କିନ୍ତୁ କାର୍ଟିନେସନରେ ସେଇଟା ଜିନିଷ ହୁଏ ନାହିଁ ଏବଂ କାର୍ଟିନେସନଟା କେବଳ ଆମର କାର୍ବନ ହିଁ ଦେଖାଯାଏ ମାନେ ଆମେ ସେଇଟା ମିଥେନ ଅଣୁ କଥା ଚିନ୍ତା କରିବା କିନ୍ତୁ ଏଇ ଗୋଟିଏ କାର୍ବନ ଚାରୋଟି ମିଥେନ ହାଇଡ୍ରୋଜେନ ସହିତ ମିଶିଲା ପରେ ଗୋଟିଏ CH4 ଅଣୁ ଗଠନ କଲା କିନ୍ତୁ ସେଇ କାର୍ବନ ସେହି କାର୍ବନ ତା ଚତୁଃପାର୍ଶ୍ୱରେ ଆଉ ବହୁତ ପ୍ରକାର ହାଇଡ୍ରୋଜେନ ସହିତ ମିଶିଲା ପରେ ସେ ମୂଳ ମଲିକୁଲ ଆମ ପାଖରେ ଥିଲା ମିଥେନ କିନ୍ତୁ ସେ ମିଥେନ ଆମ ପାଖରେ CH3 CH3 ବି ହେଇଗଲା ପରେ ଆମେ ଇଥେନ କହିଦେବା CH3 CH2 CH3 ହେଲା ପରେ ଆମର ହେଇଗଲା ପ୍ରୋପେନ ହେଇଗଲା ଏଇ ଯେଉଁ କାର୍ବନ ରୂପ ମାନେ ଗୋଟିଏ କାର୍ବନ ଆମେ ନେଇ ପ୍ରଥମେ ଆମେ ମିଥେନ ପାଇଲେ କିନ୍ତୁ ଦୁଇଟା ନେଲା ପରେ ଆମେ ଇଥେନ ପାଇଲେ ତିନିଟା ନେଲା ପରେ ପ୍ରୋପେନ ପାଇଲେ ଚାରିଟା ନେଲେ ବ୍ୟୁଟେନ ପାଇବା ପାଞ୍ଚଟା ନେଲେ ଆମେ ପେଣ୍ଟେନ ପାଇବା ଏଇ ଯେଉଁ ମାନେ କାର୍ବନ ହାଇଡ୍ରୋଜେନ ସହ ମିଶିଲା ପରେ ଗୋଟିଏ ଲମ୍ବା ବା ଷ୍ଟ୍ରେଟ ଚେନ୍ର ଗୋଟିଏ ମଲିକୁଲ ଗଠନ କରୁଛି ଗୋଟିଏ ଷ୍ଟ୍ରେଟ ଚେନ୍ର ଗୋଟିଏ ମଲିକୁଲ ଗଠନ କଲା କାର୍ବନର ଏଇ ଗୁଣଟା ବା କାର୍ବନ ହାଇଡ୍ରୋଜେନ ସହ ମିଶି ଯେଉଁ ଲମ୍ବା ମଲିକୁଲ ବା ଚେନ୍ ଆକାର ଗୋଟିଏ ମଲିକୁଲ ଗଠନ କରେ ଯେଉଁଥିରେ କି ମୂଳ କାର୍ବନ ମିଥେନ ମିଥେନ ବା କାର୍ବନ ସହିତ ତିନିଟା ହାଇଡ୍ରୋଜେନ ମିଶିଲା ପରେ ଗୋଟେ ମିଥେନ ସୃଷ୍ଟି ହେଲା ମିଥେନଟା କିନ୍ତୁ କ'ଣ ନା ଆଉ କାର୍ବନ ହାଇଡ୍ରୋଜେନ ମିଶିକିରି ଷ୍ଟ୍ରେଚ ଚେନ୍ ଗଠନ କରିବେ ସେଇ ରୂପ ସେଇ ଗୁଣଟା ବା କାର୍ବନର ସେଇ ଗୁଣଟାକୁ ଆମେ କାର୍ଟିନେସନ ଗୁଣ କହୁଛେ ପିଲାମାନେ କାର୍ଟିନେସନ ବା କାର୍ଟିନେସନରେ କାର୍ବନର ଭୂମିକା ଆମେ ଜାଣିଲେ ଏବଂ ଯେଉଁ କାର୍ଟିନେସନ ହେଲା ଆମେ ପ୍ରଥମେ ଜାଣିକି ଷ୍ଟାର୍ଟିଂ ମଲିକୁଲ ଆମର ହେଲା CH4 ଆମେ ଯାହା ବି କାର୍ବନର କାର୍ଟିନେସନ କରିବା ତା CH4 ହିଁ ଷ୍ଟାର୍ଟିଂ ଆମର ହେବ ଆମର CH4 ଆମେ ଜାଣିଲେ ଏଇଟା ହେଉଛି ମିଥେନ ଆମେ ଇଥେନ କଥା ଚିନ୍ତା କରିବା CH3 CH3 ଆରମ୍ଭରୁ ଆମେ ଜାଣିଛେ କାର୍ବନ ହେଉଛି ଏକ ଚତୁଃସଂଯୋଜୀ ମୌଳିକ ବା ତା ଭ୍ୟାଲେନ୍ସ ହେଲା 4 ବା ସେ ଯେତେବେଳେ ଯାହା ସହିତ ବି ଯୌଗିକ ଗଠନ କରିବ ସେ ତା ଚାରିପାଖରେ ଚାରୋଟି ମୌଳିକକୁ ଧରିଥିବ ଏଇ କ୍ଷେତ୍ରରେ ଦେଖ କାର୍ବନ ଚାରୋଟିକୁ ଧରିଲା ହାଇଡ୍ରୋଜେନ ଧରିଲା ଏଇ କ୍ଷେତ୍ରରେ ଦେଖ କାର୍ବନ ଆକୁ ଆମେ ଲେଖିଲେ ଏକ୍ସପାଣ୍ଡ କରି ଆମେ ଲେଖିଲେ ଏଇ ଜିନିଷଟାକୁ ଇଥେନକୁ ଆମେ ଏଇ ଷ୍ଟ୍ରକ୍ଚରଟା ପାଇବା ଦେଖ ଆମେ ତାହେଲେ କାର୍ବନଟା ହେଉଛି ଚତୁଃସଂଯୋଜୀ ମୌଳିକ ଇଠେ କାର୍ବନ ଗୋଟିଏ ସହସଂଯୋଜ୍ୟ ବନ୍ଧ କଲା ଇଠେ ବି ସେ ଗୋଟେ ସହସଂଯୋଜ୍ୟ ଇଠେ ଗୋଟିଏ ଇଠେ ତାହେଲେ କାର୍ବନ ଏଇ କାର୍ବନଟା ବା C1 କାର୍ବନଟା ଆକୁ ଯଦି ଆମେ ନେମିଂ କରିଦେବା ସିଏ ଚାରିଟା ବନ୍ଦ କରିଦେଲା କେଉଁ ବନ୍ଦ କଲା ନା କୋଭାଲେଣ୍ଟ ବନ୍ଦ ବା ସହସଂଯୋଜ୍ୟ ବନ୍ଧ କଲା ଇଏ ଦିଗକୁ ଦେଖିବା ଇଠେ କାର୍ବନ ଗୋଟିଏ ବନ୍ଦ ଦୁଇଟା ବନ୍ଦ ତିନିଟା ବନ୍ଦ ଚାରିଟା ବନ୍ଦ କଲା ଏବଂ ଏଇ ବନ୍ଦଟା କାର୍ବନ କାର୍ବନ ମଧ୍ୟରେ କମନ୍ ବନ୍ଦ ରହିଲା ଆମର ଏଇଟା ହେଲା C2 କାର୍ବନ ତା ମଧ୍ୟ ଏଇ କାର୍ବନ ଆମର ଇଠେ ଚାରିଟା ସହସଂଯୋଜ୍ୟ ବନ୍ଧ କଲା ଏବଂ C2 କାର୍ବନଟା ଆମର ବି ଚାରିଟା ସହସଂଯୋଜ୍ୟ ବନ୍ଧ କଲା ଆମେ ମିଥେନ କଥା ଜାଣିଲେ ଇଥେନ କଥା ଜାଣିଲେ ଆମେ ପ୍ରୋପେନ କଥା ଜାଣିବା ପ୍ରୋପେନର ପିଲାମାନେ ଆମର ହେଲା CH3 CH2 CH3 ଦେଖ ପିଲାମାନେ ଏଠି କାର୍ବନ ଆମର ଚତୁଃସଂଯୋଜୀ ମେଣ୍ଟେନ କରିବା କଥା କାର୍ବନ ହାଇଡ୍ରୋଜେନ ସହିତ ତିନିଟା ବନ୍ଦ କଲା ତିନିଟା ହେଇଗଲା ଏବଂ ଇଏ କାର୍ବନ ସହିତ ଗୋଟିଏ ବନ୍ଦ କଲା ତାକୁ ଏକ୍ସପାଣ୍ଡ କରି ଆମେ ଲେଖିଲେ ଆମେ ଏମିତି ଜାଣିବା ଏଚ୍ ଗୋଟିଏ ସି ତଳକୁ ଆଉ ଗୋଟିଏ ଏଚ୍ ଆଉ ଗୋଟିଏ ଏଚ୍ ତାପରେ ସି ତାପରେ ଏଚ୍ ଯଦି ଆକୁ ଆମେ ଏ ନମ୍ବର ଦେବା ଆକୁ ବି ଆକୁ ସି ଯଦି ନାମ ଦେବା ତାହେଲେ ଦେଖ ଏ ଯେଉଁ ସି ଏ କାର୍ବନଟା ଚାରିଟା ବନ୍ଦ କଲା ଗୋଟିଏ ଦୁଇଟା
তিনিটা চারিটা সি টু সিবি কার্বনটা বা বি নম্বর কার্বনটা চারটা কোন কলা গোটিয়ে দুইটা তিনটা চারটা দেখো হাইড্রোজেন পেলা দুইটা হাইড্রোজেন রহিলা সেথিপাই মঝি মৌলিক সিএস টু রে আমার দুইটা এইচ টু লাগি রহিলা থার সি সি কি যা আমি কার্বন চতুর্সন্ধি মেনটেন করিয়া কথা গোটিয়ে বন কলা দুইটা বন কলা তিনটা বন কলা চারটা বন কলা তা মানে কার্বন সহ গোটিয়ে কলা পরে তিনটা হাইড্রোজেন তাকে দরকার পড়ু সেথিপাই সে তিনটি হাইড্রোজেন হাইড্রোজেন সহ বন কলা আমি গোটিয়ে জিনিস জানলে কি যে কার্বন কার্বন হাইড্রোজেন সহ মিশিকি বহুত অনেক বা বহুত অসংখ্য অণু গঠন করিব আমি যদি গোটিয়ে কার্বন হলে মিথেন কুচে ইথেন প্রোপেন বিউটেন পেন্টেন এমনি ডেকেন বা দশ কার্বন দশ রাঙ্কে আমি জানিছে যদি কার্বন দশটা থিব তার স্ট্রাকচার আমার হয়ে যাবে সিএস থ্রি সিএস টু সিএস টু সিএস টু সিএস টু মানে দশটা কার্বন হইলে আমি দেখ সব জায়গায় কার্বন চতুর্সন্ধি মেনটেন কলা আরম্ভ কার্বন এবং শেষ কার্বন সমতে তিনটা লেখা হাইড্রোজেন কু পাখে রখিলে কারণ সেমানে তা পাখ কার্বন সহ আউ গোটে বন করেদেলে তেমন তা আউ তিনটা হাইড্রোজেন দরকার সেখানে তিনটা হাইড্রোজেন ধরি রখিলে শেষ কার্বন বি সিয়া কিন্তু মঝিরে দেখ পিলা সব কার্বন দুইটা লেখা হাইড্রোজেন ধরছেন তেমন সি চতুর্সন্ধি মেনটেন করে আউ দুইটা বন দেওয়া আবশ্যক করব সেইপাই দুইটা বন্ড গোটে লেফট সাইড কার্বন সহ কলা গোটে রাইট সাইড কার্বন সহ কলা গোটে আ সহ বন কলে গোটে আ সহ তার আমি আ কথা বি চিন্তা কলে এটি দুইটা হাইড্রোজেন হয়ে গেল তা পাখে তখন আউ দুইটা তাকে বন্ড করা পড়ব কারণ কার্বন সদা চাইব কি চতুর্সংযোগ মেনটেন করে রহা আ গোটে বন এটি কলা আউ গোটে বন রাইট।